କହିକି ସାରି ମୋ ଜୀବନ ଗଲେ ବି ମୁଁ ଛାଡ଼ିବିନି ବାସ୍ ଆଲୋକ ବଳ ମୋର ଟୁଙ୍ଗୁର ବଳ ମୋର ରାତି ରାତି ଧରି ବସେଇ କାନ୍ଦି ଦିନେ ନ ଦେଖିଲେ ପାଗଳ ହୁଅନ୍ତି ପ୍ରତିଟି ଅଙ୍ଗରେ ମୋ ବର୍ଷାର ନାଁ ଲେଖା ହେଇଛି ସିଏ ମୋ ପାଇଁ ଜୀବନ ଯୋଉଠି ଦେଖିବେ ସେଇଠି ଆଣି ଗୋଲାପ ଫୁଲ ଦେବେ ମାନେ ଏତେ ସିଏ ମତେ ପାଗଳ କରିଦେଲେ ମୁଁ ବାଧ୍ୟ ହେଲି ମୋ ସ୍ୱାମୀଟାକୁ ଛାଡ଼ିବା ପାଇଁ ବାଧ୍ୟ ହେଲି ତୁ କେତେ ଟଙ୍କା ନେଲେ ମୋ ପୁଅ ଲାଇଫରୁ ହଟିବୁ ମୋର ଦରକାର ଟଙ୍କା ଦରକାର ନାହିଁ ମୋର ଦରକାର ଟୁଙ୍ଗୁର ଭୋଳ ଦରକାର ମୋ ନା ବର୍ଷା ଭୋଳ ମୋ ସ୍ୱାମୀ ହେଲେ ଆଲୋକ ଭୋଳ ତାଙ୍କର ଡବଲ ନା ଟୁଙ୍ଗୁର ଭୋଳ ତାଙ୍କ ବାପା ନାଁ ହେଲା ମୁଁ କହିପାରିନି ମୋ ପାଟିରେ ଏତେ ପଶୁନି ମୋ ସହିତ ସିଏ 2022ରୁ ଥାନାରେ ନେଖପଟ କରି ମୋତେ ନେଇଥିଲେ ସ୍ତ୍ରୀ ବୋଲି ଗ୍ରହଣ କରିଥିଲେ ଏବେ ସିଏ ଆଉ ଅନ୍ୟ ଝିଅ ସହିତ ତାଙ୍କ ବାପା ମା ଜୋର ଜବରଦସ୍ତିରେ ତାକୁ କାଟୁ ତାଙ୍କର ଗାଁ ହେଲା କାଟୁ ତାଙ୍କ ଗାଁ ହେଲା ଶିକିରି ସେଇଠି ଗୋଟେ ତାକୁ